হঠাৎ ସକାଳୁ ସକାଳୁ ଫୋନ୍ ଦେଖିଲା ବେଳକୁ ରୋଲ୍ର ଭିଡ଼ିଓଟା ସାମ୍ନାକୁ ଆସିଲା। ରୋଲ୍ ଦେଖିକି ତା ମନ ସମ୍ଭାଳି ହେଲାନି, ସାଙ୍ଗେ ସାଙ୍ଗେ ବୋଉ କତିକି ଦୌଡ଼ିଗଲି, କହିଲି ବୋଉ ଲୋ ଦେଇନି 60 ଟଙ୍କା, ରୋଲ୍ ଟିକେ ଖାଇବି। ବୋଉ କହିଲା ସବୁବେଳେ ତ ଖାଲି ବାହାର ଖାଇବା, ଆଉ କେତେବେଳେ ଟିକେ ଘର ଖାଇବା ଖାଅ, ଯା ବାସି ରୁଟି ପଡିଛି ଖାଇଦେ। ବାସି ରୁଟି ନା ଶୁଣିକିନା ମୋ ମୁହଁଟା ଆମ୍ବିଳା ହେଇଗଲା। ସାଙ୍ଗେ ସାଙ୍ଗେ ଗଲି ଫ୍ରିଜ୍ ଅଣ୍ଡାଳି, ଦେଖିଲି ବହୁତ ସାରା ପରିବା ଅଛି, ଭାବିଲି ଆଜି ଘରେ ହିଁ ରୋଲ୍ଟା ବନେଇଦେବି। ସେଇଟା ପୁଣି ବାସି ରୁଟିରେ। ତ ସିଧା ସିଧା ଗଲି, ସବୁ ପ୍ରକାର ମସଲା ଦେଇ ସବୁ ପରିବାକୁ ପକେଇ ତାକୁ ଭଲ ଭାବେ ସନ୍ତୁଳି ଦେଲି। ତା ଦେହରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପକେଇ ତାକୁ ଭଲ ଭାବେ ମିକ୍ସ କରି ରଖିଦେଲି। ତାପରେ ଗଲି ରୁଟି ପାଖକୁ, ରୁଟି ଦେଖିଲା ବେଳକୁ ରୁଟି କ'ଣ ଅଛି, ସେ ପୁଷି ବିଲେଇଟା ଆସିକି ସବୁ ରୁଟି ଖାଇଦେଇଛି। ଆଉ ତାପରେ ବାଧ୍ୟ ହେଇକି ଅଟା ଦଳିଲି, ଅଟା ଗୁଳା କଲି, ରୁଟି ବନେଇଲି, ଆଉ ରୁଟିକି ଭଲ ଭାବେ ତେଲ ଆଉ ଘିଅ ମାରିକି ସେକିଦେଲି। ଦେଖିପାରୁଛନ୍ତି ତ କେମିତିଆ ରୁଟି ସେକା ଚାଲିଛି ଏଠି। ଆଉ ହଁ, ରୁଟି ସେକି ସାରିଲା ପରେ ନା ଭୋକରେ ପେଟ ପୁରା ଅସମ୍ଭାଳ। ତାପରେ ସାଙ୍ଗେ ସାଙ୍ଗେ ଦେଇଦେଲି ସେ ମସଲା ଷ୍ଟଫିଂ, ପିଆଜ ଟିକେ ଉପରୁ ପକେଇଦେଲି, ସସ୍ ଟିକେ ପକେଇଦେଲି, ତାକୁ ଭଲ। ତାପରେ ମୁଁ ରୋଲ୍କୁ ଏନ୍ଜୟ କଲି। ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି।